ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ହସ କଥା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦିନେ ଟୁନା ଟୁଟୁକୁ କହିଲା, "ମୁଁ ଯାଉଛି, ଟିଭି ଦେଖିବାକୁ ଯିବି।" ତାପରେ ଟୁଟୁ କହିଲା, "କିନ୍ତୁ ଏବେ ତ ଲାଇନ୍ ନାହିଁ, ତୁ କିପରି ଦେଖିବୁ?" ତାପରେ ଟୁନା କହିଲା, "ମୁଁ ମହମବତୀ ଜଲାଇ ଦେଖିବି।" ପତି ପତ୍ନୀ ଦୁହେଁ ଖଟ ଉପରେ ଶୋଇଥିଲେ। ପତ୍ନୀ ବହୁତ ମୋଟି ଥିଲା। ହଠାତ୍ ଭୂମିକମ୍ପ ହେବାରୁ ପତ୍ନୀ ତଳେ ପଡ଼ିଗଲା। ପତି ଉଠି ପଚାରିଲା, "ଶ୍ରୀମତୀ ଦେବୀ, ଆପଣ ପଡ଼ିବାରୁ ଭୂମିକମ୍ପ ହେଲା ନା ଭୂମିକମ୍ପ ହେବାରୁ ଆପଣ ପଡ଼ିଲେ?" କନେଷ୍ଟବଲର ପତ୍ନୀ ପତିକୁ ଅଧରାତିରେ ଉଠାଇ କହିଲେ, "ଉଠ, ଏଇ ଦେଖ, ଘରେ ଚୋର ପଶିଗଲେଣି।" ତାପରେ ପତିଲେ ବିରକ୍ତ ହୋଇ କହିଲେ, "ମୁଁ ବର୍ତ୍ତମାନ ଡ୍ୟୁଟିରେ ନାହିଁ।" ଏକ ପ୍ରସିଦ୍ଧ ଅଭିନେତା ଏକ ସଭାରେ ଯୋଗ ଦେବାକୁ ଗଲେ। ସେ ସେଠାରେ ବହୁତ ସମ୍ମାନ ଆଶା କରିଥିଲେ, କିନ୍ତୁ କିଛି ମିଳିଲା ନାହିଁ। ସଭାର ସଞ୍ଚାଳକ କେବେ ଫିଲ୍ମ ଦେଖନ୍ତି ନାହିଁ। ସେ କ'ଣ ଚିହ୍ନିବେ ଅଭିନେତାଙ୍କୁ? ତଥାପି ଶିଷ୍ଟାଚାରରେ କହିଲେ, "ଆସନ୍ତୁ, ବସନ୍ତୁ।" ତାପରେ ଅଭିନେତା କହିଲେ, "ଆପଣ ହୁଏତ ଜାଣିନଥିବେ, ମୁଁ ଭାରତର ସୁପ୍ରସିଦ୍ଧ ଅଭିନେତା ଅଟେ।" ତାପରେ ସଞ୍ଚାଳକ କହିଲେ, "ଓହୋ, ତାହେଲେ ଆସନ୍ତୁ, ଆପଣ ଦୁଇଟି ଚେୟାର ଉପରେ ବସନ୍ତୁ।" ଦିନେ ପରୀକ୍ଷାରେ ଗାଈ ବିଷୟରେ ରଚନା ଲେଖିବାକୁ ଯାଇ ଛାତ୍ର ଲେଖିଲା, "ଗାଈ ଆମର ଜନନୀ, ମୋତେ କିଛି ଆସୁନି।" ପରୀକ୍ଷକ ତା ଖାତାରେ ବଡ଼ ଛକିଟିଏ ମାରି ତା ତଳେ ଲେଖିଦେଲେ, "ଷଣ୍ଢ ଆମର ବାପ, ତୁମକୁ ନମ୍ବର ଦେବା ପାପ।" ଏହିପରି ମଜାଦାର ହସ କଥା ଜାଣିବା ଏବଂ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।